ସେଠି କିସ କହୁଛି କହୁଛି କ'ଣ ଗୋଟେ କ'ଣ ଖାଉଛୁ ବାବା କିସ ଖାଉଛୁ କ'ଣ ଖାଉଛୁ କ'ଣ ସେଇଟା ଦେଖି ଦେଖିଆ ଏଇ ଦେଖା ବାବା ମତେ ଦେଖା କ'ଣ ଖାଉଛୁ କ'ଣ ଏଇଟା ସେଇଟା ଖାଉଥିଲୁ ଛି ଗଗ ଫିଙ୍ଗ କର ହଁ ଗଗ ଛି କହିଦିଅ ଛି କହିଦିଅ ଛି ଏଠି କିସ ହଉଛି ଏଠି କିସ କରୁଛୁ ସୁସୁ କିଏ କଲା କିଏ କଲା ସୁସୁ ସେଇ ସୁସୁ କିଏ କରିଛି କିଏ କରିଛି ସୁସୁ ସେଠି ଏ ବାବା କରିଛି ହୁଁ